ଏଇ ଯେଉଁ ଅକେଜନ୍ଟା ଏଇଠି ହେଇଛି ବହୁତ ହି ଭଲ କିନା ଡେସ୍କ୍ରାଇବ୍ କରାହେଲା। ବହୁତ ସାରା ଅତିଥିମାନେ ଥିଲେ, ଆମ ଗଭର୍ଣ୍ଣର ଥିଲେ, ଆଉ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ଥିଲେ, ବହୁତ ସାରା ଲୋକ ଥିଲେ ଏଇଠି। ବହୁତ ଭଲ ଲାଗିଲା ଜାଣିବାକୁ କି ପାର୍ଟିସନ୍ କେଉଁଥିପାଇଁ ହେଇଥିଲା, ଆଉ ବହୁତ ସାରା ଜିନିଷ ଯେଉଁଟାକି ଆମେ ଜାଣିନୁ ସେଇଠି ବି ସେଇସବୁ ସବୁ ଜିନିଷ ଆମେ ଏଇଠି ଜାଣିବାକୁ ପାଇଲୁ। ବହୁତ ସାରା ବ୍ୟାନର୍ ବି ଲାଗିଛି, ସବୁ ଡେସ୍କ୍ରାଇବ୍ ହେଇଛି ଆମର ଇଣ୍ଡିଆ ଉପରେ, ତ ପାର୍ଟିସନ୍ କେମିତି କ'ଣ ହେଇଥିଲା। ବହୁତ ମାନେ ବହୁତ ଭଲ କିନା ଏଇଠି ସବୁ ବୁଝା ପଡ଼ିଲା। ବହୁତ ଭଲ ପ୍ରୟାସ ଅଛି ତାକି ଏବେଠୁ ଆମେ ସବୁ ଜିନିଷ ବୁଝିପାରୁ। ଆମ ଭିତରେ ଯେଉଁ ଭୁଲ ମାନେ ବିଷୟଟା ଅଛି କି ପାର୍ଟିସନ୍ ଏଥିପାଇଁ ହେଇଛି ସେଥିପାଇଁ ହେଇଛି, ଏଇଠି ପୁରା କ୍ଲାରିଫାଏ ହେଇଯାଉଛି କେଉଁଥିପାଇଁ ହେଇଥିଲା ଆଉ କ'ଣ ପାଇଁ ହେଇଥିଲା। ଜାଣିବାକୁ ତ ବହୁତ କିଛି ମିଳୁଛି, ଏଇସବୁ ଜିନିଷ ଆକ୍ଚୁଆଲି ସବୁ ଜାଗାରେ ଆଭେଲେବୁଲ୍ ଅଛି, ଆମେ ଖୋଜିଲେ ସବୁ ଜିନିଷ ଖୋଜିକି ପାଇପାରିବା, କିନ୍ତୁ ଲୋକମାନଙ୍କୁ ସେତିକି ନାହିଁ ପେସେନ୍ସ କି କିଛି ଖୋଜି କିଛି କରିବେ କିଛି କ'ଣ। ତ ଇଣ୍ଟରନେଟ୍ରେ ସବୁ ଜିନିଷ ଆଜିକାଲି ଆଭେଲେବୁଲ୍ ଅଛି, ତ ଦିସ୍ ଇଜ୍ 2023। ଆଉ ଆମେ ଆମର 76 ଇୟର୍ସ ପୁରୁଣା ହିଷ୍ଟ୍ରିକୁ ଜାଣିବାକୁ ଲୋକମାନଙ୍କୁ ଇଣ୍ଟରେଷ୍ଟ ନାହିଁ ଆଜି ପର୍ଯ୍ୟନ୍ତ, କିନ୍ତୁ ଏଇଟା ଗୋଟେ ଟ୍ରାଏ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ କି ଆମେ ଜାଣୁ କି ଆମେ କ'ଣ କି ଆମର ହିଷ୍ଟ୍ରି କ'ଣ, ଆମେ ଜାଣୁ କି କ'ଣ ପାଇଁ ପାର୍ଟିସନ୍ ହେଇଛି। ତ ଏଇସବୁ ଜିନିଷ ଗୁଡ଼ା ଏଇଠି ଯେଉଁ ଲାଗିଛି ଏଇଟା ଯଦି ଲୋକମାନେ ବୁଲି ବୁଲି ପଢ଼ନ୍ତେ ତାହେଲେ ବି ବହୁତ କିଛି ଜାଣିପାରନ୍ତି ନିଜ ହିଷ୍ଟ୍ରି ବିଷୟରେ। ଭଲ ଲାଗୁଛି, ଲାଇକ୍ ମାନେ ଏଇଟା ଭଲ ଥିଲା କି ସେ ମାନେ ଦ ଅଥରିଟିଜ୍ ଦେ ଟୁକ୍ ଅପ୍ ଦିସ୍ ଟପିକ୍ ଅନ୍ ଦ ଡାର୍କ ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ପାର୍ଟିସନ୍ ଆଣ୍ଡ ଦ୍ୟାଟ୍ ଆଇ ଥିଙ୍କ ମୋର୍ ଅଫ୍ ସଚ୍ ଚାପ୍ଟର୍ସ ଇନ୍ ଦ ଇଣ୍ଡିଆନ୍ ହିଷ୍ଟ୍ରି ଶୁଡ଼୍ ବି ହାଇଲାଇଟେଡ୍। ଆଇ ଲାଇକ୍ ମାନେ ମୋତେ ତ ଭଲ ଲାଗିଲା ଏମିତି ସବୁ ଯେଉଁ ମାନେ ଇନିସିଏସନ୍ ନିଆହେଇଛି କି ଯେଉଁ ସବୁ ଚିତ୍ର ସହିତ ସବୁ ଆର୍ଟିକଲ୍ ସବୁ ଅଛି ଆବାଉଟ୍ ଆର୍ ଲାଇକ୍ ଦ ପାର୍ଟିସନ୍ ଆଣ୍ଡ ହାଉ ଦ କମ୍ୟୁନିଟିଜ୍ ୱେର୍ ଏଫେକ୍ଟେଡ୍ ୱିଥ୍ ଦିସ୍।